ମୁଁ ଆମ ଚ୍ୟାନେଲରେ ଏଇ 5-6 ଦିନ ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଫରେଷ୍ଟ ଗାର୍ଡ଼ ଅପଡ଼େଟ୍ ଭିତରେ ଓକେ ଗୋଟେ ନିଯୁକ୍ତି ମେଳା ବାହାରିଥିଲା ଓକେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରି ଦେଖେଇ ଓକେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ କହିଥିଲି ବି ଗୋଟେ ଡେଟ୍ ସହିତ ବି କହିଥିଲି 7 ଅଗଷ୍ଟ 2024 ରେଡ଼ିଓଗ୍ରାଫରର ରେଜଲ୍ଟ ବାହାରିବ ଓକେ ଆଜି ମୁଁ ତୁମକୁ ଦେଖେଇ ଦେଉଛି ଓକେ ଆଜି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଏଇଟା ହେଉଛି 6 ଅଗଷ୍ଟ ତୁମେ ଦେଖିପାରୁଥିବ 6 ଅଗଷ୍ଟରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ ମଧ୍ୟ କରୁଛି ଓକେ ତ ମୁଁ ଏଇଠି ଦେଖେଇ ଦେଉଛି ତୁମକୁ 6 ଅଗଷ୍ଟର ଆଉ ଏଇଠି ମୁଁ ତୁମକୁ ପୁରା ଫୁଲ୍ ଡିଟେଲ୍ସ 100% ଦେଇ କହିଥିଲି କି ଫରେଷ୍ଟ ଗାର୍ଡ଼ର ଜଏନିଂ ତୁମର ଡିସେମ୍ବର ମାସରେ ହେବ ଭାବିଦିଅ ତା ପୂର୍ବରୁ ଫିଜିକାଲ ରେଜଲ୍ଟ ଉଇଥି ବାହାରିକି ତୁମେ ଭାବିଦିଅ ତୁମର ଡିସେମ୍ବର ମାସରେ ଜଏନ୍ ହେବ ଓକେ ଆଉ ତୁମର ଫୁଲ୍ ଡିଟେଲ୍ସ ମଧ୍ୟ କହିଥିଲି କେଉଁଥିରେ କ'ଣ ତୁମର ଜଏନିଂ ରହିବ ପୁରା ଡେଟ୍ ସହିତ ମଧ୍ୟ କହିଥିଲି ରେଡ଼ିଓଗ୍ରାଫର ମୁଁ 7 ଅଗଷ୍ଟରେ କହିଥିଲି ଆଜି ହେଉଛି 6 ଅଗଷ୍ଟ ଚାଲନ୍ତୁ ମୁଁ ସେଇ O3SS ୱେବସାଇଟ୍ ତୁମକୁ ଏଇଠି ଦେଖେଇ ଦେଉଛି ବର୍ତ୍ତମାନ ମୁଁ O3SS ସର୍ଚ୍ଚ କରିଥିଲି O3SS ଉପରେ କ୍ଲିକ୍ କରିଛି O3SS ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଓକେ 6/8/2024 ଓକେ ପବ୍ଲିଶ ଅଫ୍ ରେଜଲ୍ଟ ଫର୍ ରିକ୍ରୁଟମେଣ୍ଟ ଅଫ୍ ଦ ପୋଷ୍ଟ ଅଫ୍ ରେଡ଼ିଓଗ୍ରାଫର 2024 ମାନେ 6 ତାରିଖରେ ଆର ରେଜଲ୍ଟ ପବ୍ଲିଶ ହେଇଗଲା ବଟ୍ ମୁଁ ତୁମକୁ କହିଥିଲି କ'ଣ 7ରେ ତୁମର ରେଜଲ୍ଟ ବାହାରିବ ବଟ୍ ତା ପୂର୍ବରୁ ହିଁ ରେଜଲ୍ଟ ବାହାରି ପାରିଲା ମୁଁ ତୁମକୁ କ'ଣ କହିଛି ମୁଁ ଯାହା ବି ମୁଁ ତୁମକୁ କେବେ ବି ଫୁଲ୍ ଇନଫର୍ମେସନ୍ ଦେବାକୁ ବି ଚାହୁଁନି କାରଣ ମୁଁ ତୁମକୁ ଆଗରୁ ଫାଷ୍ଟରୁ ମଧ୍ୟ କହିଯାଇଥିଲି ମୁଁ ଯେତେବେଳେ ଯାହା ବି କିଛି କହୁଛି ସଦାବେଳେ ରିଅଲ୍ ଜିନିଷ ହିଁ କହେ ଖାସ୍ କରି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିଛି ତୁମେ ଦେଖିପାରୁଥିବ ଆର ଆମର ନଭେମ୍ବର ମାସରେ ଜଏନିଂ ଲେଖିଛି ଫରେଷ୍ଟ ଗାର୍ଡ଼ କିନ୍ତୁ ମୁଁ ତୁମକୁ କ'ଣ କହିଥିଲି ନା ଡିସେମ୍ବର ମାସରେ ହିଁ ଜଏନ୍ ହେବ ସେ ଦେଇଛି ଅଗଷ୍ଟ ମାସରେ ହିଁ ତୁମର ଫିଜିକାଲ୍ ହେବ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛେ 40% ଅଛି ଅଗଷ୍ଟ ମାସରେ ଫିଜିକାଲ୍ ହେବ ବର୍ତ୍ତମାନ ଆସିକି 6-7 ତାରିଖ ହେଇଗଲାଣି ରେଜଲ୍ଟ ବାହାରିବା ବହୁତ ସମ୍ଭାବନା ବହୁତ କମ୍ ଅଗଷ୍ଟ ମାସରେ ରେଜଲ୍ଟ ବାହାରି ପଡ଼ିବ ଯଦି ହେବ ସେପ୍ଟେମ୍ବର ନହେଲେ ଅକ୍ଟୋବର ମାସରେ ହିଁ ଫିଜିକାଲ୍ ହେବ ସେପ୍ଟେମ୍ବର ମାସରେ ଫିଜିକାଲ୍ 90% ଚାନ୍ସ ଅଛି ଅଗଷ୍ଟ ମାସରେ ରେଜଲ୍ଟ ବାହାରି ପଡ଼ିବ କିନ୍ତୁ ସେ ଅଫିସିଆଲ୍ ୱେବସାଇଟ୍ରେ ଅଗଷ୍ଟ ମାସରେ ହିଁ ତା'ର ଫିଜିକାଲଟି ଲେଖିଛି ବଟ୍ ସେଇଟା ହିଁ ତୁମର ସେପ୍ଟେମ୍ବର ମାସରେ ହେବାର ବହୁତ ଚାନ୍ସ ରହୁଛି ଓକେ ସେଇଟା ନଭେମ୍ବର ମାସରେ ଜଏନିଂ କରିଛି ବଟ୍ ସେଇଟା ଡିସେମ୍ବର ମାସରେ ହିଁ ଜଏନ୍ ହେବ ମୁଁ ଯାହା କହିଛି ସେଇଆ ହିଁ ହେବ କାରଣ ମୁଁ ଯାହା ବି କହେ 100% ସତ କଥା ହିଁ କହେ ବେକାରଟେ ତୁମକୁ ଅଯଥାରେ ମିଛ କଥା ମୁଁ କାହିଁ କହେ ତୁମେ ବି ନିଜେ ଆଖି ଅବସ୍ଥାରେ ଦେଖିଥିବ ନିଜ ଫୋନ୍ରେ ମଧ୍ୟ O3SS ସର୍ଚ୍ଚ କରିକି ମଧ୍ୟ ତୁମେମାନେ ହିଁ ଦେଖିପାରିବ ଓକେ ସତରେ ରେଜଲ୍ଟ ବାହାରିଛି କି ନାହିଁ ଓକେ ମୁଁ ଲାଇଭ୍ ପ୍ରୁଫ୍ ମଧ୍ୟ ତୁମକୁ ଏଇଠି ଦେଖେଇ ଦେଉଛି ତଥାପି ମୁଁ ଆଉଥରେ ମୁଁ ତୁମକୁ ଏଇଠି ଦେଖେଇ ଦେଉଛି O3SS ଉପରେ କ୍ଲିକ୍ କଲି ସର୍ଚ୍ଚ କଲି ଠିକ୍ ଅଛି ସର୍ଚ୍ଚ କଲି ତୁମେ ଦେଖିପାରୁଥିବ ଓକେ ତୁମେ ଦେଖିପାରୁଥିବ 6/8/2024 ତାପରେ ମୁଁ କ୍ଲିକ୍ କରିକି ମୁଁ ଏଇଠି ଡାଉନଲୋଡ଼୍ କରିଦେଉଛି ଠିକ୍ ଅଛି ମୁଁ ଏଇଠି ତା'ର ଡାଉନଲୋଡ଼୍ କରିଦେଉଛି ଓକେ ତ PDFଟି ଉପରେ କ୍ଲିକ୍ ଅଛି ଓପନ୍ କରିଥିବ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ସବୁ ସିଲେକ୍ସନ୍ ହେଇଛନ୍ତି ଆପଣମାନେ ବି ଦେଖିପାରୁଥିବେ ଓକେ ଓକେ ଆପଣ ଯଦି ରେଡ଼ିଓଗ୍ରାଫର 2023ରେ ଏକ୍ଜାମ୍ ଦେଇଥିଲେ ନିହାତି ଭାବରେ ଆପଣ ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ ଆପଣ ଯଦି ରିଟିନ୍ରେ ବହୁତ ଭଲ ମାର୍କ ମଧ୍ୟ ରଖିଦେଲେ ଓକେ ତ ଆଜି ଥିଲା ବାସ୍ ଏତିକି ଅପଡ଼େଟ୍ ମୁଁ ତୁମକୁ ଅଲରେଡ଼ି ବି କହିଦେଇଥିଲି ଚ୍ୟାନେଲକୁ ସଦାବେଳେ ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲକୁ ସପୋର୍ଟ କରିକି ରଖିଥାଅ ଓକେ କାରଣ ମୁଁ ସଦାବେଳେ ରିଅଲ୍ ଜିନିଷ ହିଁ କହିଥାଏ ଓକେ ତ आशा करूँ भिडियोटी बहुत हेल्पफुल होता है निहत भाव जदि भिडियोटी बहुत हेल्पफुल होता है निहत भाव चैनल को सब्सक्राइब करिए वीडियो को निहत भाव लाइक करेंगे ओके निहत भाव कमेंट बॉक्स निजर मतामत देवे ओके तो रोचे देखा नेक्स्ट वीडियो से जय जगन्नाथ।